ଏଥର ସ୍ଥିତିକୁ ଜାଣିବାକୁ ହେଲେ ଆମକୁ ଟିକେ ପଛକୁ ଯିବା ପାଇଁ ପଡିବ। ଛାତ୍ର ସଂସଦ ନିର୍ବାଚନ ଗଠନ ବା ସାଧାରଣତଃ ଗଠନ ଯୋଉ ଅଧିକାର ଅଛି ତାହା ଆମକୁ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ମିଳିନି, ସ୍ୱାଧୀନତାର ପୂର୍ବବର୍ତ୍ତୀ ଅବସ୍ଥାରେ ମିଳିଛି। ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ସେତେବେଳେ ଦେଶର ଏକମାତ୍ର ଛାତ୍ର ସଂଗଠନ ହିସାବରେ ଏଆଇଏସ୍ଏଫ୍ ଥିଲା। ମୁଁ ଏଇଥିପାଇଁ କହୁଛି ପିଲା ଅନ୍ତତଃ ହିଷ୍ଟ୍ରି ଜାଣିବା ଦରକାର। ଫ୍ରିଡମ ମୁଭମେଣ୍ଟରେ ଏଆଇଏସ୍ଏଫ୍ ପାର୍ଟିସିପେଟ୍ କଲେ, ଯୋଉମାନେ ରେଭଲ୍ୟୁସନାରୀ ଷ୍ଟୁଡେଣ୍ଟସ୍ ଥିଲେ ସମସ୍ତେ ଡିମାଣ୍ଡ କରିଥିଲେ ଆମ କ୍ୟାମ୍ପସରେ ଇଲେକ୍ସନ କରାଯିବ ଏବଂ ଆମେ ସେ ଅଧିକାର ବ୍ରିଟିଶର୍ସ ମାନଙ୍କ ହାତରୁ ଛଡେଇକି ଆଣିଥିଲେ। କେତେ ଲାଠି କେତେ ଗୁଳି ଖାଇକି ଯୋଉମାନଙ୍କୁ ଆମେ ଶହୀଦ ବୋଲି କହୁଛେ, ଫ୍ରିଡମ ଫାଇଟର କହୁଛେ, ସେମାନଙ୍କର ଅବଦାନ ହଉଛି ଏଇଟା। ଏବଂ ଓଡିଶାରେ ପ୍ରଥମ ଇଲେକ୍ସନ ରେଭେନ୍ସାରେ ହେଇଥିଲା। ସେ ସମୟରେ ମନମୋହନ ମିଶ୍ର, କବି ମନମୋହନ ମିଶ୍ର ଏଆଇଏସ୍ଏଫ୍ ତତ୍କାଳୀନ ଲିଡର, ସେତେବେଳେ ପ୍ରାଣକୃଷ୍ଣ ପରିଜା ହଉଛନ୍ତି ପ୍ରିନ୍ସିପାଲ ମନା କରୁଛନ୍ତି ହବନି ଏବଂ ସେ ଲଢେଇ କରି ପିଲାମାନେ ହାସଲ କଲେ ଏବଂ ଇଲେକ୍ସନ ହେଲା। ପ୍ରଥମ ପ୍ରେସିଡେଣ୍ଟ ରେଭେନ୍ସାର ମନମୋହନ ମିଶ୍ର ହେଇଛନ୍ତି। ହବ ଆଉ ହବନି ଭିତରେ ଗୋଟେ ଡିଲେମା ଭିତରେ ରହିଛି। ମୁଁ କାହିଁ କହିଲି ହିଷ୍ଟ୍ରି ଜାଣିବା ଦରକାର।